ଗ୍ରୁପ ପଇସା ନୁହେଁ, ଯିଏ ଯାଇଥିଲେ ତାଙ୍କୁ ଖର୍ଚ୍ଚ ଖାଇବା ପାଇଁ ଖାଲି ଦେଇଛନ୍ତି। ଗ୍ରୁପ ପଇସା ଗ୍ରୁପ ପଳେଇ ଯିମି, ସେ ନେବେ ନା ପଳେଇ ଯିମି। ଆଉ ଅସୁବିଧା ଫୋନ ଆସିବ ଗୋଟେ ଜଣ ନେଇ ନେବ ମାଟି ଦିଦି। ଚାରି ଜଣ ଯାଇଛନ୍ତି, ତିନି ଜଣ, ଚାରି ଜଣ, ମୁଁ ତିନି ଜଣ ଆଣିଲେ ଦୁଇ ଚାରି ଜଣ କ'ଣ ସେମିତି ମୋତେ କ'ଣ ବୁଝିଲ? ମୁଁ ଏଇ ପ୍ରଥମ ଦେଖା ହେଇନି ମୋର, ତଥାପି ମୁଁ ଦେଖା ଦେଇ କୋଉଠି ଆଣିଦେବି ଚାରି ଜଣ ସେମାନେ ଘରେ ବସିଲେ ତମେ କାଇଁ କଷ୍ଟ କଲ ଭଲ, ତମେ ଯେତିକି ପାଉଚ ନେଇଯା। ଆମେ ଗ୍ରୁପ ପଇସା, ଗ୍ରୁପ ପଇସା ଆମେ ଆଣିଛୁ, ତମେ କାଇଁ ଗ୍ରୁପ ପଇସା? ଆମେ ଦଶ ଜଣ ଦିଦି ଶୁଣ, ଛଅ ଜଣ ପାଇବ ଗ୍ରୁପ ପଇସା ନୁହେଁ, ଯିଏ ଯାଇଥିଲେ ତାଙ୍କୁ ଖର୍ଚ୍ଚ ଖାଇବା ପାଇଁ ଖାଲି ଦେଇଛନ୍ତି। ଗ୍ରୁପ ପଇସା ଗ୍ରୁପର ଅଛ ବୋଲି ଗୋଟେ ଯାଇକି ସେଠି କଣ ନ ପାଉଛ ତମେ, ସେଇ କଥା ତମେ ଛଅ ଜଣ ହଉଛି ନା, ଆମେ ଆମ ପାଇଁ ଆମକୁ ନେଇକି ଗ୍ରୁପ ହେଲା ନା ଦଶ ଜଣ ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।